ମୋର କାମରେ ଆସିବ ମ୍ୟାଡ଼ାମ, ମୁଁ କାମରେ ନିଶ୍ଚିନ୍ତ ଲଗେଇବି। ପ୍ରଥମ ଟଙ୍କା ସାର୍ଙ୍କଠୁ ପାଇଛି ମାନେ ମୁଁ ନିଜେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛି। କି ନାଁ ଜାଣିବାକୁ ଚାହିଁବୁ? ଅଞ୍ଜଳି ବାରି, କେଉଁଝର ତେଲକୁଇ ବ୍ଲକରୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ନାଇଁ ଆଜ୍ଞା। କ'ଣ ସବୁ ଆପଣ କରନ୍ତି? ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଘରେ ଅଛି, ବର୍ତ୍ତମାନ ଟେଲରିଂ କରୁଛି, ଗୋଟେ ଘରେ ଟେଲର ପକେଇକି ଲେଡ଼ିଜ୍ ଆଇଟମ୍ ସବୁ ବନେଇ କରିଛି। ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ମୁଣ୍ଡ ଉପରେ ହାତ ମାରିଲେ, ଆଶୀର୍ବାଦ ଦେଲେ, ବହୁତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଖବର ପାଇଲେ କି ଆପଣ ଆସିବେ? ମୁଁ 15 ତାରିଖ ଦିନ ସକାଳେ ମୋତେ ଫୋନ୍ କରିକି ଆମର ଅଙ୍ଗନବାଡ଼ି ୱାର୍କର ଯିଏ ସିଏ ମୋତେ କହିଲେ ଆଉ ଆଜି ତମେ କେଉଁଝର 12 ସୁଦ୍ଧା ପହଞ୍ଚ ଆଉ କହିଲେ। ତାପରେ କିଛି ସମୟ ପରେ ଆମର ଯିଏ ସୁପରଭାଇଜର ଅଛନ୍ତି ତେଲକୁଇର, ସିଏ ମୋତେ ଫୋନ୍ କରିକି କହିଲେ ତମେ ଭୁବନେଶ୍ୱର ଯିବ, 12 ସୁଦ୍ଧା କେଉଁଝର ପହଞ୍ଚ। ମୁଁ କହିଲି ମ୍ୟାଡ଼ାମ କ'ଣ ପାଇଁ ଯିବି, କାହିଁକି ଯିବି? ସେ କଥା କହିବାରୁ କହିଲେ ତମେ ସୁଭଦ୍ରା ଯୋଜନାର ହିତାଧିକାରୀ ପ୍ରଥମ ହେଇଛ ଆଉ ତମେ ଆୱାର୍ଡ଼ ପାଇବ କହିଲେ। ମୋତେ ତ ବହୁତ ଖୁସି ଲାଗିଲା। ମୁଁ ସାର୍ ଜୀବନରେ ଭାବିନଥିଲି ଯେ ମନ୍ତ୍ରୀଙ୍କ ପାଖରୁ, ଆମର PM ସରକାରଙ୍କ ପାଖରୁ ମୁଁ ଏମିତି ଗୋଟେ ଆୱାର୍ଡ଼ ପାଇବି ବୋଲି ମୁଁ କେବେ ଭାବିନଥିଲି, ସାମ୍ନାରେ କେବେ ଦେଖିନଥିଲି। ଦେଖିଲି ବହୁତ ବହୁତ ଖୁସି ଲାଗିଲା। ପ୍ରଥମ ହିତାଧିକାରୀ ଭାବୁଛୁ, 25,11,000 ପାଇଲେ, ତା ଭିତରେ ସବୁଠୁ ଫାଷ୍ଟ ଆଜ୍ଞା, ମୁଁ ସୌଭାଗ୍ୟର କଥା କେବେ ଭାବିନି। ଘରେ କହିଲେ ଭଲସେ ଯିବ, ଭଲସେ ଆସିବ, ଦେଖାକି କଥାବାର୍ତ୍ତା ସାର୍ଙ୍କ ଯିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ମୁଁ ତ ଘରେ କାହାକୁ କହିନି, ଖାଲି ବାପାଙ୍କୁ ମାଆଙ୍କୁ କହିଥିଲି ମୁଁ ଯାଉଛି ପ୍ରଧାନମନ୍ତ୍ରୀଙ୍କୁ ଭେଟିବି ବୋଲି। ଫଟୋଟିକୁ ଫ୍ରେମ୍ କରି ରଖିବେ? ଆଜ୍ଞା ହଁ ରଖିବି। ଷ୍ଟେଜ୍ ଉପରେ ସାର୍ ପଚାରିଲେ କ'ଣ କରୁଛ, କୋଉଠୁ ଆସିଛ, କ'ଣ ପଢ଼ିଛ, ଏ କଥା ପଚାରିଲେ ମୁଁ ଏଇ ଟଙ୍କା ଯେଉଁ କାମ ଆଜ୍ଞା ହଁ ମୋର କାମରେ ଆସିବ ମ୍ୟାଡ଼ାମ, ମୁଁ କାମରେ ନିଶ୍ଚିନ୍ତ ଲଗେଇବି। ପ୍ରଥମ ଟଙ୍କା ସାର୍ଙ୍କଠୁ ପାଇଛି ମାନେ ମୁଁ ନିଜେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛି।